ଖୋଲା ଭାବେ ଚାଲିଛି ବେଆଇନ ଇଟାଭାଟି। ଅସୁରକ୍ଷିତ ହୋଇପଡ଼ିଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ବନ ବିଭାଗ ତହସିଲଦାର ଇଟା ମାଫିଆଙ୍କ ତ୍ରିକୋଣୀୟ ମେଳି। ଭଲ କରି ନଜର ପକାନ୍ତୁ ଏହି ଚିତ୍ର ଉପରେ, କିପରି ଭାବରେ ଜଙ୍ଗଲକୁ ଲାଗି ରହିଛି ବିରାଟ ଚିମିନି ଇଟାଭାଟି। ଏ ଚିତ୍ର ହେଉଛି ସୋରୋ ତହସିଲ ହଦ୍ ଠାରେ ଥିବା ଚିମିନି ଭାଟିର। ଏଠାରେ ପ୍ରତ୍ୟେକ ଦିନ ଖୁଲଖୁଲା ଭାବେ ହଜାର ହଜାର ଇଟା କଟାଯାଇ ପୋଡ଼ାଯାଉଛି। ନା ଅଛି ପ୍ରଶାସନକୁ ଭୟ, ନା ଅଛି ବନ ବିଭାଗର ରୋକ। ଏ କେବଳ ଗୋଟିଏ ସ୍ଥାନ ନୁହଁ, ଚମ୍ପୁଠାରେ ଥିବା ରାଧାଗୋବିନ୍ଦ ନାମରେ ଚାଲିଥିବା ବେଆଇନ ଚିମିନି ଭାଟିକୁ ମଧ୍ୟ କୌଣସି ରୋକ ନାହିଁ। ଏହା ତ ଅତି କ୍ଷୋଭ ଏବଂ ପରିତାପର ବିଷୟ। ଜଙ୍ଗଲ ବିଭାଗର ଅଧିକାରୀମାନେ ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ନୀରବ ଦ୍ରଷ୍ଟା ସାଜିଛନ୍ତି। ସେମାନଙ୍କ ଦୃଷ୍ଟିକୁ ଆସିଲା ପରେ ମଧ୍ୟ ସେମାନେ ପ୍ରଭାବିତ ହୋଇ ଜଙ୍ଗଲ ଏଇ ଯେଉଁ ଇଟା କାଟୁଥିବା ମାଫିଆମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଏବଂ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଆଞ୍ଚଳିକ ସ୍ତରରେ ଲୋକମାନଙ୍କର ଦାବି ବହୁବାର ତହସିଲଦାରଙ୍କୁ ଜଣାଇବା ପରେ ମଧ୍ୟ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୀରବ ରହୁଛନ୍ତି। ଏଥିରେ ତ ଆମେ ସ୍ପଷ୍ଟ ଜାଣିହେଉଛି ଯେ ସରକାରୀ ଅଫିସରମାନଙ୍କର ପ୍ରୋତ୍ସାହନରେ ଇଏ ସବୁ କାର୍ଯ୍ୟ ଚାଲିଛି। ଏହାଦ୍ୱାରା ପରିବେଶରେ ଅନେକ କ୍ଷତି ହେଉଛି। ଜଙ୍ଗଲରେ ରହୁଥିବା ଜୀବଜନ୍ତୁମାନେ ମଧ୍ୟ ଉତ୍ତାପର ଶିକାର ହୋଇକି ମଧ୍ୟ ମୃତ୍ୟୁବରଣ କରୁଛନ୍ତି ଏବଂ ଅନେକ ସମୟରେ ଜଙ୍ଗଲ ଛାଡ଼ିକି ମଧ୍ୟ ଗ୍ରାମ ଅଞ୍ଚଳକୁ ମଧ୍ୟ ପଶି ଆସୁଛନ୍ତି। ଏହାଦ୍ୱାରା ଜନଜୀବନ ମଧ୍ୟ ସୁରକ୍ଷିତ ନୁହନ୍ତି। କିନ୍ତୁ ତାଙ୍କର କର୍ତ୍ତବ୍ୟ ଯାହା ସେ କରୁଛନ୍ତି କି ନାହିଁ ସେଇଟା ହେଲା ପ୍ରଶ୍ନବାଚୀ। ଏତେ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ତାଙ୍କର ଯାହା କର୍ତ୍ତବ୍ୟ, ଯାହା କାମ କରିବା କଥା, ସରକାରୀ ସ୍ତ୍ରୀକୃତ ନିର୍ଦ୍ଧାରିତ ହିସାବରେ ଯାହା କାମ କରିବା କଥା ସେ କରୁନାହାନ୍ତି, ଯାହାଫଳରେ କି ସମାଜର କ୍ଷତି ହେଉଛି, ଦେଶର ନଷ୍ଟ ହେଉଛି, ଦେଶର କ୍ଷତି ହେଉଛି। ମାନେ ସରକାରଙ୍କର ଯାହା ଆଇନ ଅଛି ତାକୁ ଠିକ୍ ଭାବେ କଡ଼ାକଡ଼ି ଭାବେ ଲାଗୁ ହେବା ଦରକାର। ଲଗାହେଲେ ସବୁ ଠିକ୍ଠାକ୍ ହୋଇଯିବ। ସବୁ ସରକାର ଯେଉଁ ତିଆରି କରୁଛନ୍ତି ଆଇନ, ସେଇଟା ସବୁ ଲୋକମାନଙ୍କ ସକାଶେ ତିଆରି କରୁଛନ୍ତି, ସବୁ ଠିକ୍ଠାକ୍ ରଖିବା ପାଇଁ ତିଆରି କରୁଛନ୍ତି, ତାକୁ ଯଦି କାର୍ଯ୍ୟକାରୀ କରାନଯିବ ଆଉ ସମାଜ ନଷ୍ଟ ହେବ, ଦେଶ ନଷ୍ଟ ହେବ, ସବୁ କିଛି ନଷ୍ଟ ହେବ। କେବଳ ଯେ ଚିମିନି ଭାଟି ଚାଲିଛି ତାହା ନୁହେଁ, ଜଙ୍ଗଲ ଭିତରେ ଏବଂ ପାଖ ଅଞ୍ଚଳରେ ଚାଲିଛି ମାଳ ମାଳ ଇଟା ଭାଟି। କରଞ୍ଜଗଡ଼ିଆ, ସିଙ୍ଗାଖୁଣ୍ଟା, ରଙ୍ଗାମାଠିଆ, ହାତୀଖୋଳିଆ ଅଞ୍ଚଳରେ ବେଆଇନ ଇଟା ଭାଟି ଚାଲିଥିଲା ବେଳେ ତହସିଲଦାର ହୁଅନ୍ତୁ ବା ବନ ବିଭାଗ, ସମସ୍ତେ ସାଜିଛନ୍ତି ନୀରବ ଦ୍ରଷ୍ଟା। କୋଳାଡିହ ବନାଞ୍ଚଳ ମଙ୍ଗଳପୁର ଫରେଷ୍ଟର ବିଟ୍ ହାଉସ୍ରୁ ମାତ୍ର 20 ମିଟର ଦୂରରେ ଚାଲିଛି ବେଆଇନ ଇଟା ଭାଟି, କିନ୍ତୁ ସୋର ବନାଞ୍ଚଳ ବୋଲି ଦର୍ଶାଇ ଅତି ସହଜରେ ଖସି ଯାଉଛନ୍ତି ଫରେଷ୍ଟର। ଦେଖନ୍ତୁ କିପରି କ୍ୟାମେରା ଦେଖିଲେ ଚିହିଁକି ଉଠୁଛନ୍ତି ଫରେଷ୍ଟର। ଆପଣଙ୍କୁ ମୁଁ କହୁଛି ଯେ ଆପଣଙ୍କର ଜଙ୍ଗଲ ଠାରୁ କେତେ ମିଟର ସେଟା ଦୂର, କୋଉଟା ସେଇଟା କେତେ ମିଟର ଦୂର? ଯେହେତୁ ସେନ ଘରକୁ ରହିଛନ୍ତି, ଜଙ୍ଗଲ ଭିତରେ ତ ଗାଁ ରହିଛି, ଜଙ୍ଗଲ ଭିତରେ ଆପଣ ଗାଁ ବି ରହିଛି, ଘର ବି ରହିଛି, ତାଙ୍କ ଘର ପାଇଁ କରୁଛନ୍ତି ସେମାନେ। ଜଙ୍ଗଲରେ ଇଟା କାଟିବାଟା କେତେ ଦୂର ସମୁଚୀନ? ଏଇଟା ଟେମ୍ପୋରାରି, ଏଇଟା ପରମାନେଣ୍ଟ, ମାସ ଦୁଇ ମାସ ପରେ ଗୋଟେ ଦୁଇଟା ଭାଟି କରିବେ ତାପରେ ବନ୍ଦ କରିଦେବେ। ଆପଣ ଜାଣିଛନ୍ତି କ'ଣ? ହଁ, ଯାଇକି ସେମାନେ କାଟିବା ପାଇଁ ପରମିଶନ ଦେଉଛନ୍ତି। ଆପଣଙ୍କୁ ମନା କରି ବାଇକ୍ଟା ରଖନ୍ତୁ, ଆପଣ ବାଇକ୍ଟା କାଢ଼ିକି ରଖନ୍ତୁ କହୁଛନ୍ତି ମାନେ। ଆଜ୍ଞା, ମୁଁ ତ କହୁଛି ଆପଣ ରେଞ୍ଜର୍ସନ୍କୁ ବାଇକ୍ ଦେବେ, ସେ ଆମର ବାଇକ୍ ଦେବାର ପରମିଶନ ଆମ ପାଖରେ ନାହିଁ, ଦେଇପାରିବାନି ବାଇକ୍ ନ। ଆପଣ କିନ୍ତୁ ଆପଣଙ୍କର ଆପଣଙ୍କ ଇଏରୁ କାଟୁଛନ୍ତି, ଆପଣ ତ କହିପାରିବେ ନା, ଆପଣ ବାଇକ୍ ନ ଦିଅନ୍ତୁ। ଇଏ ହେଉଛି ମଙ୍ଗଳପୁର ଫରେଷ୍ଟର କ୍ୱାର୍ଟର୍ର ଚିତ୍ର ଏବଂ ୟାଠାରୁ ମାତ୍ର 20 ମିଟର ଦୂରରେ ଚାଲିଛି ଜଙ୍ଗଲ ଭିତରେ ବେଆଇନ ଇଟାଭାଟି। ତେବେ ବେଆଇନ ଇଟାଭାଟିକୁ କିଏ ପ୍ରଶୟ ଦେଇଛି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବନ ବିଭାଗ ଏବଂ ଇଟାମାଖିଆ ଏବଂ ରାଜସ୍ୱ ବିଭାଗର ସଲାସୁତ୍ରରେ ଚାଲିଛି କି ବେଆଇନ ଇଟାଭାଟି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ କେବେ ଏହି ଜଙ୍ଗଲ ଭିତରେ ଓ ଜଙ୍ଗଲ ପାଖରେ ଚାଲିଥିବା ଇଟାଭାଟି ଉପରେ ତହସିଲଦାର ଏବଂ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେବ, ନା ତ୍ରିକୋଣୀୟ ମେଳି ଭିତରେ ଇଟା ମାଫିଆ ସକ୍ରିୟ ହେବେ, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।